ମଧୁପୁର ବୋଲି ଗୋଟେ ଗାଁ ଥିଲା। ସେଇ ଗାଁରେ ପିଙ୍କୁ ଆଉ ତା ବାବା କିରି ରହୁଥିଲେ। ହେଲେ ପିଙ୍କୁର ମା ନଥିଲା। ପିଲାଟି ଦିନରୁ ତା ମା ମରିଯାଇଥିଲା। କିନ୍ତୁ ପିଙ୍କୁ ଜୀବନରେ ହଠାତ୍ ଏମିତି ଘଟିବ ବୋଲି କେହି ବି ଜାଣିନଥିଲେ। ଏମିତି ଗୋଟେ ଦିନ ଆସିଲା, ପିଙ୍କୁ ଜୀବନ ପୁରା ବଦଳିଗଲା। ପିଙ୍କୁ ଆଉ ତା ବାବା କିରି ଗୋଟେ ଘରେ ରହୁଥିଲେ। ପିଙ୍କୁର କିଛି ଦିନ ପୂର୍ବରୁ ତା ମା ମରିଯାଇଥିଲା। ପିଙ୍କୁ ସବୁବେଳେ ତା ବାବାଙ୍କୁ ନୂଆ ବାହା ହେବା ପାଇଁ କହୁଥିଲା। ହେଲେ ତା ବାବା ଏକଥା ଶୁଣିକି ଜମା ବି ଧ୍ୟାନ ଦେଉନଥିଲେ। ଦିନକର କଥା, କାହିଁକି ନା ପିଙ୍କୁ ବାବା ମନରେ ଥିଲା, ଯଦି ନୂଆ ମା ଆସନ୍ତି କାଳେ ତାକୁ ହଇରାଣ କରିବେ। ପିଙ୍କୁର ବାବା ଦିନେ ଏକଥା ଚିନ୍ତା କଲେ। ଆରେ, ମୋ ପୁଅଟା ସବୁବେଳେ କହୁଛି ନୂଆ ମା, ନୂଆ ମା। ଯଦି ନୂଆ ମା ଆସିଲା, ତାକୁ ହଇରାଣ କଲା, ଯଦି ନ ଆସୁଛି ବି, ମୋ ପୁଅର ଯତ୍ନ ନେବା ପାଇଁ କେହି ନାହାନ୍ତି। ମୁଁ ତ ସବୁବେଳେ କାମରେ ଯାଉଛି, କ'ଣ କରିବି? ତାପରେ ପିଙ୍କୁର ବାବା ବାହା ହେଇଗଲେ। ପିଙ୍କୁ, ଦେଖ ମୁଁ ତୋ ପାଇଁ କ'ଣ ଆଣିଛି। ତୋ ନୂଆ ମାକୁ ନେଇକି ଆସିଛି। ଏଥର ତୁ ଖୁସି ତ? ତୋ ନୂଆ ମା ଏଥରକ ତୋର ଯତ୍ନ ନେବେ, ତୋତେ ବହୁତ ଭଲ ପାଇବେ, ତୋ ପାଖରେ ରହିବେ। ଆଉ ତୁ ମୋ ପାଖରେ ଜିଦି କରିବୁନୁ। ଏବେ ତୁ ଖୁସି ଅଛୁ ନା? ମୁଁ ତୋ ଖୁସି ପାଇଁ ସବୁ କିଛି କରିବାକୁ ରାଜି ଅଛି। ତୋ ଖୁସି ପାଇଁ ମୁଁ ଆଉ ଥରେ ବାହା ହେବାକୁ ବି ରାଜି ହେଇଗଲି। ଏବେ ତୁ ଖୁସି ରହିଲୁ ନା? ତୋ ଖୁସିରେ ମୋ ଖୁସି, ପିଙ୍କୁ। ପିଙ୍କୁର ବାବା ବାହାରକୁ କାମ କରିବା ପାଇଁ ବାହାରିଲେ। ଦେଖ ରାନୁ, ମୁଁ କିଛି ଦିନ ପାଇଁ ବାହାରକୁ ଯାଉଛି। ତମକୁ ମୋ ପୁଅ ଲାଗିଲା, ତାର ଯତ୍ନ ନେଉଥିବ, ତାକୁ ଠିକ୍ ଟାଇମ୍ରେ ଖାଇବାକୁ ଦେଉଥିବ, ତମେ ତାକୁ ଭଲ ପାଉଥିବ। ତୁମେ ଚିନ୍ତା ନ କରି ବାହାରକୁ ଯାଅ, ମୁଁ ତାର ଯତ୍ନ ନେବି। ସେ ତୁମର ଯେମିତି ପୁଅ, ମୋର ବି ପୁଅ। ତୁମେ ବ୍ୟସ୍ତ ହୁଅ ନାହିଁ, ମୁଁ ତାର ପୁରାପୁରି ଯତ୍ନ ରଖିବି। ତାକୁ ମୁଁ ବହୁତ ଭଲ ପାଇବା ଦେବି। ତାର କିଛି ବି ହବନି। ତୁମେ ଆରାମସେ ବାହାରକୁ ଯାଅ। ତାର ଖିଆ ପିଆର ସବୁ ଧ୍ୟାନ ମୁଁ ନେବି। ସେ ବା ମୋ ପୁଅ। ତୁମେ ଆରାମସେ ଯାଅ। ଦିନକର କଥା। ଆରେ ରାନୁ, ମୁଁ ଶୁଣିଲି ତୁ କୁଆଡ଼େ ସେ ସାବତ ପୁଅକୁ ଭାରି ଭଲ ପାଉଛୁ। ହେଲେ ତୋର ଯେତେବେଳେ ନିଜର ପିଲା ହବ, ସେତେବେଳେ ତୁ କ'ଣ କରିବୁ? ବେଳ ଥାଉ ସାବଧାନ ହେଇଯା ରାନୁ। ତା ବ୍ୟବସ୍ଥା ଏବେଠୁ କର, ନହେଲେ ତୋ ପିଲା ହେଲେ ଦେଖିବୁ ହଇରାଣ ହବୁ। ଆରେ ହଁ ତ, ମିନୁ ମାଉସୀ ଠିକ କହୁଛନ୍ତି। ମୁଁ ଏଇ ସାବତ ପୁଅଟାକୁ ଏତେ ଭଲ ପାଉଛି, ଯଦି ମୋର ପିଲା ହବ ତାହେଲେ ମୋ ପିଲା ତ ହଇରାଣ ହେଇଯିବ। ପିଙ୍କୁ, ଦେଖ, ବହୁତ ହେଇଗଲା। ତୋର ଯତ୍ନ ମୁଁ ବହୁତ ନେଲି। ଆଉ ତୋ ଯତ୍ନ ନେଇପାରିବିନି କି ତତେ ମୁଁ ପୋଷି ପାରିବିନି। ତୋ ବାବା ଆସିବା ପୂର୍ବରୁ ତୁ ଏ ଘର ଛାଡ଼ି ପଳା, ନହେଲେ ମୁଁ ତତେ ଛାଡ଼ିବିନି। ତୋ ବାବାଙ୍କୁ ମୁଁ ମାରିଦେବି ଯଦି ତୁ ଏ ଘର ଛାଡ଼ିକି ନ ଗଲୁ। ତୁ ଆଜି ଏ ଘର ଛାଡ଼ି ପଳେଇଯିବୁ। ଆଉ ଯଦି ବି କେବେ ତୋ ବାବା ହାବୁଡ଼ରେ ପଡ଼ନ୍ତି, ତୋ ବାବାଙ୍କୁ ତୁ କିଛି କହିବୁନି। ଚୁପଚାପ ତୁ ମା, ମୁଁ ଏଇ ଘର ଛାଡ଼ି କୁଆଡ଼େ ଯିବି? ତୁମେ ତ ବାବାଙ୍କୁ କହିଥିଲ ମୋତେ ଭଲ ପାଇବ ବୋଲି। ମୋତେ ଘରୁ କାହିଁ ବାହାର କରୁଛ? ତାପରେ ଏମିତି ପିଙ୍କୁ ଘର ଛାଡ଼ି ପଳେଇ ଆସିଲା। ତମେ ଭଲ ମା ନୁହେଁ। ତୁମେ ମୋତେ ଭଲ ପାଇଲନି। ତୁମେ ମୋତେ ଘରୁ ବାହାର କରିଦେଲ। ମୋ ବାବାଙ୍କର କିଛି ନ ହେଇଯାଉ, ସେଥିପାଇଁ ମୁଁ ଘର ଛାଡ଼ି ପଳେଇ ଆସିଲି। ହେଲେ ମୁଁ ଏବେ ଯିବି କୁଆଡ଼େ? ମୁଁ କ'ଣ କରିବି? ମୁଁ କାହା ପାଖେ ରହିବି? ପିଙ୍କୁ ଏମିତି ମନେ ମନେ ଭାବୁ ଭାବୁ ତା ଆଗରେ ଗୋଟେ ସିଂହ ପଡ଼ିଗଲା। ଆରେ ଏ ଟିକି ଚଢ଼େଇ, ମୁଁ ତୋତେ ଆଜି ଖାଇବି। ତୋତେ ମାରିଦେବି ଆଜି ମୁଁ। ଠିକ୍ ଅଛି ସିଂହ ମହାରାଜ, ତୁମେ ମୋତେ ଖାଇଦିଅ। ମୋର ଆଉ ବଞ୍ଚିକି ବି ଲାଭ ନାହିଁ। ମୋ ମା ମୋତେ ଘରୁ ବାହାର କରିଦେଲେ। ମୋତେ ଆଉ କେହି ବି ଭଲ ପାଉନାହାନ୍ତି। ମୋ ବାବା ବି ନାହାନ୍ତି। ମୁଁ ଏକୁଟିଆ ବଞ୍ଚିକି କ'ଣ କରିବି? ଭଲ ହବ ତୁମେ ମୋତେ ଖାଇଦିଅ। ତୁମେ ମୋତେ ମାରିଦିଅ। ଏ ଜୀବନ ଆଉ ରଖିବି ନାହିଁ। ଆରେ ଏ ଟିକି ଚଢ଼େଇ, ମୁଁ ତୋତେ ଖାଇବି ନାହିଁ। ତୁ ବହୁତ ଭଲ, ବହୁତ ସରଳ। ତୁ ଆଜିଠୁ ମୋ ସାଙ୍ଗରେ ରହିବୁ। ତୁ ଆଉ କହିବୁନି ଯେ ତୋର କେହି ନାହାନ୍ତି ବୋଲି। ତୁ ଆଜି ମୋ ପାଖରେ ରହିବୁ ଆଜିଠୁ। ଏମିତି ଦିନେ ପିଙ୍କୁର ମା ଦାନା ଖାଇବା ପାଇଁ ଜଙ୍ଗଲ ଭିତରକୁ ଆସିଥାଏ। ସେ ଜଙ୍ଗଲର ବହୁତ ଭିତରକୁ ଆସି ଦାନା ଖାଉଥାଏ। ସେଇ ହେଲେ ବାଟ ସେ ଦେଇ ଦିନେ ପିଙ୍କୁ ବେହୋସ ଯାଉଥାଏ। ହେଇଯାଇଥିଲା। ସିଏ ଦେଖିଲା କେହି ଜଣେ ବେହୋସ ହେଇକି ପଡ଼ିଛନ୍ତି। ସିଏ ଉଡ଼ି ଉଡ଼ି ତାଙ୍କ ପାଖକୁ ଆସିଲା। ଆରେ, ଇଏ ତ ମୋ ମା। ଇଏ ଏଠି କ'ଣ କରୁଛନ୍ତି? ଏମିତି ବେହୋସ କାହିଁକି ହେଇଯାଇଛନ୍ତି? ମୁଁ ତ କିଛି ବୁଝିପାରୁନି। ମା, ମା, ତୁମର କ'ଣ ହେଇଛି? ତୁମେ ଉଠ ମା। ତୁମେ ଏମିତି କାହିଁକି ପଡ଼ିଛ ମା? ମା, ମା, ଉଠ ତୁମେ। ମା, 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 ମୋ ଡାକ ଶୁଣ ମା। ତୁମର କ'ଣ ହେଇଛି ମା? ତୁମେ କାହିଁକି ଏମିତି ବେହୋସ ହେଇକି ପଡ଼ିଛ ମା? ଉଠି ଯାଅ, ମୁଁ ତୁମ ପୁଅ ଡାକୁଛି। ମା, ଉଠି ଯାଅ। ମା, ମା, ଉଠି ଯାଅ। କିଛି ସମୟ ପରେ ରାନୁ ଉଠିଲା ଆଉ ତା ପୁଅକୁ ଦେଖି କାନ୍ଦ। ମୋର ଭୁଲ ହେଇଯାଇଛି ପୁଅ, ମୁଁ ତୋତେ ଘରୁ ବାହାର କରିଦେଇଥିଲି, ହେଲେ ତୁ ଆଜି ମୋ ଜୀବନ ବଞ୍ଚେଇଲୁ। ମୋତେ କ୍ଷମା କରିଦେ ପୁଅ, ମୋର ଭୁଲ ହେଇଯାଇଛି। ତୁ ମୋ ସହିତ ଘରକୁ ଚାଲ। ତୁ ଆସିଲା ଦିନଠାରୁ ତୋ ବାବା ଖିଆ ପିଆ ଛାଡ଼ି ଦେଇଛନ୍ତି ଆଉ ତୋ ବାବା କିଛି ବି କରୁନାହାନ୍ତି। ତୁ ଘରକୁ ଫେରି ଚାଲ। ମୁଁ ମୋ ଭୁଲ ବୁଝିପାରିଛି ଧନ, ତୁ ମୋ ସାଙ୍ଗରେ ଫେରି ଚାଲ। ନାହିଁ ମା, ମୁଁ ସେ ଘରକୁ ଆଉ ଜମା ବି ଫେରିବିନି। ମୋତେ ତୁମେ ଆଉ ସେ ଘରକୁ ଡାକନି। ମୁଁ ସେ ଘରକୁ ଆଉ ଜମା ବି ଯିବିନି। ମୁଁ ଗଲେ ତୁମେ ପୁଣି ମୋ ଉପରେ ରାଗିବ। ମୁଁ ଯିବିନି। ନାଇଁ ଧନ, ମୁଁ ତୋ ଉପରେ ଜମା ବି ରାଗିବିନି। ତୁ ଘରକୁ ଫେରି ଯା। ମୁଁ ତତେ ଆଜିଠୁ ବହୁତ ଭଲ ପାଇବି। ମୁଁ ଜମା ବି ତତେ ହଇରାଣ କରିବିନି। ମୁଁ ମୋ ଭୁଲ ବୁଝିପାରିଛି ଧନ, ତୁ ମୋ ସାଙ୍ଗରେ ଘରକୁ ଚାଲ ମା। ଏମିତି କରି ରାନୁ ପିଙ୍କୁକୁ ବହୁତ ବୁଝେଇଲା ତା ସାଙ୍ଗରେ ଘରକୁ ଯିବା ପାଇଁ। ଠିକ୍ ଅଛି ମା, ତୁମେ ଯଦି ଏତେ କରି କହୁଛ ତାହେଲେ ମୁଁ ତୁମ ସାଙ୍ଗରେ ଘରକୁ ଯିବି ମା। ଆଉ ତୁମେ କାନ୍ଦନି ମା, ମୁଁ ତୁମ ସହିତ ଯିବା ପାଇଁ ରାଜି ଅଛି। ତାପରେ ରାନୁ ଆଉ ପିଙ୍କୁ ତାଙ୍କ ଘରକୁ ଯିବାକୁ ବାହାରିଲେ। ସେମାନେ ଘରକୁ ଗଲା ପରେ ବହୁତ ଖୁସିରେ ରହିଲେ। ପିଙ୍କୁରେ, ମୋ ଧନଟା, ମୋ ବାବାଟା, ତୁ ଆଜି ଫେରି ଆସିଛୁ। ମୁଁ ବହୁତ ଖୁସି ଅଛି। ତୋ ବିନା ମୋତେ ଜମା ଭଲ ଲାଗୁନଥିଲା। ମୋତେ ଭାରି ଏକା ଏକା ଲାଗୁଥିଲା। ମୁଁ ତୋତେ କେତେ ଖୋଜିଛି, ହେଲେ ତୋତେ ପାଇନଥିଲି। ଆଜିଠୁ ମୁଁ ତୋତେ ଆଉ କୁଆଡ଼େ ଛାଡ଼ିବିନି। ତୁ ସବୁବେଳେ ମୋ ପାଖରେ ରହିବୁ। ମୁଁ ତୋତେ ଆଉ ଅଲଗା କରିବିନି। ଆମେ ସମସ୍ତେ ମିଶିକି ରହିବା, ଖୁସିରେ ରହିବା। ଯଦି ଏମିତି ସବୁ ମା ବୁଝିଯାଆନ୍ତେ ନା, ତାହେଲେ ସାବତ ମା ବୋଲି କିଛି ଶବ୍ଦ ରୁହନ୍ତାନି, ଘରଟି ସ୍ୱର୍ଗ ହେଇଯାନ୍ତା।